ନବବିବାହିତା ଦାମ୍ପତ୍ୟଙ୍କ ରାତି ହୋଇଥାଏ ଏହି ସୁହାଗ ରାତି। ଜୀବନରେ ବିବାହ ପରର ମିଳନର ପ୍ରଥମ ରାତି ହୋଇଥାଏ। ଭାରତୀୟ ସଂସ୍କୃତିରେ ବିବାହ ବନ୍ଧନ ଏକ ଏପରି ବନ୍ଧନ ଯେଉଁଥିରେ କି ଜଣେ ପୁଅ ଓ ଜଣେ ଝିଅକୁ ସଂସାର କରିବା ପାଇଁ ମିଳନ କରିବାର ଏକ ମାଧ୍ୟମ ହୋଇଥାଏ। ଆମକୁ ଜଣାଇବାକୁ ଯାଉଛି ଯେ ଚତୁର୍ଥ ରାତିରେ କ'ଣ ପାଇଁ ସ୍ତ୍ରୀ ତା'ର ସ୍ୱାମୀକୁ କ୍ଷୀର ପିଇବାକୁ ଦେଇଥାଏ। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ନମ୍ବର ଏକ, ଜଣେ ଅନ୍ୟ ଜଣଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି। ବିବାହ ପରେ ଉଭୟ ଦମ୍ପତି ଯେତେବେଳେ ସାରା ଜୀବନ ପାଇଁ ସୁଖ ଦୁଃଖରେ ସାଥି ହୋଇଥାନ୍ତି ତ ସେ ସମୟରେ ସେ ତାଙ୍କର ପ୍ରତିଟି ଗୁଣ ଓ ଚାଲିଚଳନ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। କିଛି ସମୟ ମନ ଖୋଲି କଥା ହୋଇଥାନ୍ତି। ନମ୍ବର ଦୁଇ, ଜୀବନସାରା ସାଥି ହୋଇ ଚାଲିବାକୁ କଥା ଦେଇଥାନ୍ତି। ବିବାହ ପରେ ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥି ହୋଇଥାନ୍ତି ଓ ଦୁହେଁ ସର୍ବଦା ଚେଷ୍ଟା କରନ୍ତି କି କିପରି ତାଙ୍କ ମଧ୍ୟରେ ଥିବା ସମ୍ପର୍କ ସର୍ବଦା ମଧୁର ରହିବ ଓ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ନମ୍ବର ତିନି, ସୁହାଗ ରାତିରେ ବିବାହର ଏହି ସୁହାଗ ରାତିକୁ ମିଳନର ଦିନ ମଧ୍ୟ କୁହନ୍ତି। ଏହି ରାତି କେବଳ ଦମ୍ପତିଙ୍କ ପାଇଁ ହୋଇଥାଏ ଯେଉଁ ସମୟରେ କି ନିଜ ମନର କଥାକୁ ଦୁହେଁ ପ୍ରକାଶ କରିଥାନ୍ତି। ନମ୍ବର ଚାରି, ଦୁଲ୍ହନ ସୁହାଗ ରାତିରେ କ'ଣ ପାଇଁ କେଶରର କ୍ଷୀର ପିଇବାକୁ ଦେଇଥାଏ। ସେହି ରାତି ଯେଉଁ ରାତିରେ କି ପତ୍ନୀମାନେ ତାଙ୍କ ପତିକୁ କେଶରର କ୍ଷୀର ପିଆଇଥାଏ, କାରଣ କ୍ଷୀର ପିଇବା ଦ୍ୱାରା ଶରୀରର ସମସ୍ତ ପୀଡ଼ା ଦୂର ହୋଇଥାଏ ଓ ଦୁହେଁ ସେହି ରାତିକୁ ଖୁସିରେ ବିତାଇଥାନ୍ତି। ନମ୍ବର ପାଞ୍ଚ, ଚତୁର୍ଥୀ ରାତିରେ କ୍ଷୀର ପିଇବାର ଉପକାରିତା। କ୍ଷୀରକୁ ଏକ ଶକ୍ତିଶାଳୀ ସ୍ରୋତ ହିସାବରେ ଲୋକେ ଜାଣିଥାନ୍ତି ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ହୁଏ ଓ ଏହାର ସେବନ ଦ୍ୱାରା ଶରୀରର କାର୍ଯ୍ୟଦକ୍ଷତା ଶକ୍ତି ବଢ଼ାଇଥାଏ, ଯାହାଫଳରେ କି ଦୁହେଁ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗ କ୍ରିୟାରେ ଲିପ୍ତ ରହିଥାନ୍ତି। ଆଶା କରୁଛି ଫ୍ରେଣ୍ଡ ଏହି ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିଥିବ ଯେ କାହିଁକି ସୁହାଗ ରାତିରେ ବା ଫାର୍ଷ୍ଟ ନାଇଟ୍ ବା ଫୋର୍ଥ ନାଇଟ୍ରେ ସ୍ତ୍ରୀ ସ୍ୱାମୀକୁ କ୍ଷୀର ପିଇବା ପାଇଁ ଦେଇଥାଏ ବା ଉଭୟ କ୍ଷୀର ପିଇଥାନ୍ତି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।